ପଛୁଆ ଦଳିତ ଶିଳ୍ପୀକୂଳ ଏଇମାନଙ୍କର ବିକାଶର ଆବଶ୍ୟକତା ଅଛି। ଏକଥା ଦେଶର ପ୍ରଧାନମନ୍ତ୍ରୀ ଉପଲବ୍ଧି କରି ଯେଉଁ 18 ବର୍ଗଙ୍କୁ ପିଏମ୍ ବିଶ୍ୱକର୍ମାରେ ସାମିଲ କରିଛନ୍ତି, ଉଦ୍ଦେଶ୍ୟ ହେଲା ପାରମ୍ପରିକ ବୃତ୍ତି ଏବଂ କୌଳିକ ବୃତ୍ତି ଯେଉଁମାନେ କରିକିରି ଜୀବିକା ନିର୍ବାହ କରୁଛନ୍ତି ସେମାନେ ସେଥିରୁ ବିମୁଖ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ, ଋଣ ଯୋଗାଇବା ପାଇଁ, ପ୍ରଶିକ୍ଷଣ ଯୋଗାଇବା ପାଇଁ ଏଭଳି ଏକ ଯୋଜନା ମୋଦିଜୀ ପ୍ରସ୍ତୁତ କରିଛନ୍ତି। ସେହି କ୍ରମରେ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଣ୍ଟିଲୋଠାରେ ଏଠାକାର ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମ୍ମିଳନୀ ହୋଇଥିଲା, କର୍ମଶାଳା ହୋଇଥିଲା, ଆମ କାର୍ଯ୍ୟକର୍ତ୍ତାମାନେ ଯାଇ ସେହି କୂଳର ଲୋକମାନଙ୍କୁ, ସେ ଯେଉଁ 18 ବର୍ଗର ଲୋକମାନଙ୍କୁ ବୁଝେଇବେ ଯେ ଆପଣମାନେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିବାର ବାଟଟା କ'ଣ, କ'ଣ ସୁବିଧା ମିଳିବ, ସଚେତନ କରିବେ। ଏଇଥିପାଇଁ ସଚେତନ କର୍ମଶାଳା ଆକ୍ଚୁଆଲି ଆଜି ହେଇଥିଲା। 18 କାଟାଗୋରି ଯେଉଁ ହେଇଛି ସେଥିରେ କଣ୍ଟିଲର କଞ୍ଚା ବାସନ କାରିଗର ମାନେ ସେଥିରେ ଆକ୍ଚୁଆଲି ଏମିତି ହେଇଛି, କୌଣସି ଜାତି ନାଁ ଲେଖା ହେଇନି, ଏଇ ଜାତି ବୋଲି ଲେଖା ହେଇନି, କାର୍ଯ୍ୟ ଲେଖା ହେଇଛି। ମୂର୍ତ୍ତି ତିଆରି କରୁଥିବା ଲୋକ, ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ଲୋକ, ଟୁଲ୍ କିଟ୍ ତିଆରି କରୁଥିବା ଲୋକ, ଏଇ ଜାତିର ବି ଲେଖା ହେଇନି, ମାନେ ସେଇ ଜାତିର ନହେଲେ ବି ସେ ଚଳିବ, ଜାତି ଉଲ୍ଲେଖ ହେଇ ନାହିଁ ବର୍ଗ ଯେଉଁଠାରେ ଲେଖା ହେଇଛି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁ ଯଦି ପିତ୍ତଳ ମୂର୍ତ୍ତିଟିଏ, କଂସାବାସନ ମୂର୍ତ୍ତିଟିଏ, କଂସାବାସନରେ ସେଇଭଳି ଜିନିଷ ଯେଉଁମାନେ ତିଆରି କରୁଛନ୍ତି ସେ ସହିକାରେ ଉପକୃତ ହେଇପାରିବେ, କାମ କରୁଥିବା କଥା କୁହାଯାଇଛି। ଗୋଟେ ଗୋଟେ ଚିହ୍ନଟ କେମିତି ହବ, ଚିହ୍ନଟରେ କିଛି ଅସୁବିଧା ନାହିଁ, ସେଥିରେ ଆପ୍ଲାଏ କଲା ପରେ ସେଟା OTP ଯାଉଛି ସ୍ଥାନୀୟ ସରପଞ୍ଚ ପାଖକୁ, ସ୍ଥାନୀୟ ସରପଞ୍ଚ କହିବ ଯେ ଆମ ପଞ୍ଚାୟତ ଲୋକ ଏଇ କାମ କରୁଅଛି। କେନ୍ଦ୍ର ସରକାରଙ୍କର ଏଇ ଯୋଜନା ଗୁଡ଼ାକ ଆଜ୍ଞା, କେନ୍ଦ୍ର ସରକାରଙ୍କ ଏଇ ଯୋଜନା ଗୁଡ଼ାକ ଗ୍ରାମାଞ୍ଚଳର ପ୍ରଚଳନ ପାଇଁ ଟିକେ କମି ରହିଯାଉଛି କି, ପ୍ରସାର ପ୍ରସାର ପାଇଁ? ଏଇଟା ରାଜ୍ୟ ସରକାର ଯେତିକି ସଚେତନ କରିବା କଥା କଲେ ନାହିଁ, ସେପାଇଁ ଆମେ ବର୍ତ୍ତମାନ ଆସି ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଲଗାଉଛୁ ଏ କାମରେ, ଯେ ମୋଦିଙ୍କର ଯେହେତୁ ଯୋଜନା ଏବଂ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜି PM ବିଶ୍ୱକର୍ମା ଯୋଜନାର କର୍ମଶାଳା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଣ୍ଟିଲୋଠାରେ ଆୟୋଜିତ ହୋଇଥିଲା ଏବଂ ଏଠି ବହୁତ ସଂଖ୍ୟାରେ ଆମର କୌଳିକ ବୃତ୍ତି ଥିବା କାରିଗରମାନେ, ଗାଁ ଗହଳିରେ 18 ବର୍ଗର କାରିଗରମାନେ ଏଠି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ସେମାନେ ପଞ୍ଜୀକରଣ କରିକିରି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମାର ଲାଭ ପାଇପାରିବେ, ହିତାଧିକାରୀ ହୋଇପାରିବେ, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲୁ ଏବଂ ଇଏ ଗ୍ରାମୀଣ ଅର୍ଥନୀତିକୁ ଉଜାଗର କରିବା ପାଇଁକି ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଅଭିନବ ନିଆରା ଯୋଜନା, ଯେଉଁଥିରେ ଗାଁ ଗହଳିରେ ଲୁପ୍ତ ହୋଇଯାଉଥିବା କୌଳିକ ବୃତ୍ତି ଯଥା ପିତ୍ତଳ ଜିନିଷ ତିଆରି କରିବା, ମୂର୍ତ୍ତି ତିଆରି କରିବା, କୁଲା ବାଉଁଶିଆ ପାଛିଆ ତିଆରି କରିବା, ପଥର ମୂର୍ତ୍ତି କରିବା, ଫୁଲର ମାଳ ତିଆରି କରିବା, ବିଭିନ୍ନ ପ୍ରକାରର ଜାଲ ବୁଣିବା, ହାତୁଡ଼ି ଲୁହା କାମ, ସୁନା ରୂପା କାମ, ଏମିତି ସବୁ ବିଭିନ୍ନ 18 ବର୍ଗର କୁଶଳୀ କାରିଗରମାନଙ୍କ ପାଇଁକି ଟ୍ରେନିଂ ଏବଂ ଆଗକୁ ତାଙ୍କର କୌଳିକ ବୃତ୍ତିକୁ ସ୍ଥାପନା କରିବା ପାଇଁକି ତାଙ୍କୁ ସହାୟତା ରାଶି, କେନ୍ଦ୍ର ସରକାରଙ୍କ ତରଫରୁ ଲୋନ୍, ଇଏ ସବୁ କଥା ନରେନ୍ଦ୍ର ମୋଦି ବିସ୍ତୃତ ଭାବରେ ଓଡ଼ିଶାର କେବଳ ନୁହେଁ ଦେଶର ସବୁ ଏହି ବର୍ଗର ଲୋକଙ୍କ ପାଇଁ ଖଞ୍ଜିକି ରଖିଛନ୍ତି ଏବଂ ଏଥିରେ ଯେଉଁ 4 ପ୍ରମୁଖ ବର୍ଗ ଆମ ଦେଶରେ ହୋଇଛନ୍ତି, ମହିଳା, ଯୁବକ, କୃଷକ ଆଉ ଲାଭାର୍ଥୀ, ଏଇ ଭିତରୁ ସବୁଠୁ ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ଯେଉଁମାନେ ବଞ୍ଚିତ ରହିଛନ୍ତି ସବୁ ପ୍ରକାର ଯୋଜନାରୁ, ସେଭଳି ଲୋକଙ୍କୁ ଏଥିରେ ଯୋଡ଼ିକିରି ତାଙ୍କୁ କୁଶଳୀ କାରିଗର ଏବଂ ତାଙ୍କୁ ସମାଜରେ ସମ୍ମାନ ଆଉ ମାନ୍ୟତା ଦେବାର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଏବଂ ମୋତେ ବହୁତ ଖୁସି ଲାଗୁଛି ଆମେ ଆସିକି ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଗୋଟେ ପଟେ ଯୋଜନା, ଆଉ ଗୋଟେ ପଟେ ପୋଷ୍ଟର ବୟ। ଦେଖନ୍ତୁ, ଓଡ଼ିଶାବାସୀ ଜାଣିଗଲେଣି ଯେ ପୋଷ୍ଟର ରାଜନୀତି ବିଜୁ ଜନତା ଦଳର ଆଜି କାମ ଦେବ ନାହିଁ ଆଜିକା ଡେଟ୍ରେ। ଏବେ ବିଜୁ ଜନତା ଦଳର ଲୋକପ୍ରିୟତା ଏତେ ହ୍ରାସ ପାଇଛି, ମୁଁ ଖୋଲା ଆହ୍ୱାନ କରୁଛି, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ଏହାର ଉତ୍ତର ବିଜୁ ଜନତା ଦଳ ଦେଉ। ମୁଖ୍ୟମନ୍ତ୍ରୀ ଯିଏ ନିର୍ବାଚିତ ପ୍ରତିନିଧି, ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କହୁଛନ୍ତି, ଓଡ଼ିଆ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ କରିଥିବା ମୁଖ୍ୟମନ୍ତ୍ରୀ ଆଜିକା ଦିନରେ କାହାନ୍ତି, କାହିଁକି ତାଙ୍କର ତାମିଲ ଗୁମାସ୍ତାମାନଙ୍କ ପଛରେ ଲୁଚୁଛନ୍ତି ଏବଂ ପ୍ରଚ୍ଛଦ ପଟରୁ ଆଉ ଜଣେ ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଶାରୁ ଲୁଟ୍ କରିକି ନେଇକିରି ତାମିଲନାଡ଼ୁରେ ସପ୍ତମ ଧନୀ ଲୋକରେ ସିଏ ପରିଣତ ହୋଇଛନ୍ତି। ଇଏ ଓଡ଼ିଶା ପ୍ରତି ଘୋର ଅନ୍ୟାୟ, ଓଡ଼ିଶା ପ୍ରତି ଘୋର ବିପଦ, ଓଡ଼ିଆ ଜାତି ଜଗନ୍ନାଥ ସଂସ୍କୃତି ପ୍ରତି ବିରାଟ ଷଡ଼ଯନ୍ତ୍ର, ଓଡ଼ିଆ ଜାଗ୍ରତ ହେଲେଣି,
ତାଙ୍କର ପୋଷ୍ଟର ରାଜନୀତି ଆଜିକା ଦିନରେ କାମ ଦେବନି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।